ଗୁଡ୍ ମର୍ଣ୍ଣିଂ, ମୁଁ ପ୍ରିୟଙ୍କା ଆପଣମାନେ ସମସ୍ତଙ୍କୁ କୋରାପୁଟ ଓଡ଼ିଆ ଚ୍ୟାନେଲ୍ର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ କରୁଛି। ଆଉ ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଆମର ମାର୍ଗଶୀର ଗୁରୁବାର ପ୍ରଥମ ପାଲି। ଆଉ ମୁଁ ସକାଳଠୁ ଗାଧୋଇକି 5ଟାରୁ ମୋର ପୂଜା ସରିଯାଇଛି। ଆଉ ଏବେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଏବେ ସମୟ ହୋଇଗଲାଣି 11ଟା ଅଧେ, ଯେହେତୁ ଆମର ଖାଇବା ଲେଟ୍, ସେଥିପାଇଁ ମୁଁ ଲେଟ୍ରେ ରୋଷେଇ କରୁଛି। ଆଉ ଏବେ ଝିଅ ମଧ୍ୟ ଶୋଇ ପଡ଼ିଛି, ତ ମୁଁ ଠିକ୍ରେ ରୋଷେଇ କରିପାରିବି। ଆମର ଗାଁରେ ମୋ ଶାଶୁ ଲକ୍ଷ୍ମୀ ପୂଜା କରୁଛନ୍ତି, ତେଣୁ ମୁଁ ଏଠି ଏମିତି କିଛି କରୁନି, ଖାଲି ଫଟୋ ଆଗରେ ଝୋଟି ଭୋଗ ଯେମିତି ପୂଜା କରିବା ସେମିତି କରିଦେଉଛି ଝୋଟି କାଟିକି, ଯେହେତୁ ଆମର ଗାଁରେ ମାଆ କରୁଛନ୍ତି। ଆଉ ମୁଁ ନେକ୍ସଟ ଗୁରୁବାର ଦିନ ଗାଁକୁ ଯିବି ଗୁରୁବାର ପୂଜା ପାଇଁ। ଏଠି ତ ବହୁତ ଥଣ୍ଡା ହେଉଛି, ଆଉ ବହୁତ ବିଜାର ମଧ୍ୟ ଲାଗୁଛି, ଥଣ୍ଡା ପାଇଁ କିଛି ଭଲ ଲାଗୁନି। ଆଉ ଆପଣମାନେ କେମିତି ଛାଡ଼ି ଖାଇ ସେଲିବ୍ରେଟ୍ କଲେ ମୋତେ କମେଣ୍ଟରେ ଜଣାନ୍ତୁ। ଆମର ତ ଏମିତି ମଙ୍ଗଳବାର କରାହେଇନି, ଯେହେତୁ ଆମିଷ ଆମର ମଙ୍ଗଳବାର ଦିନ କିଏ ଖାଆନ୍ତିନି। ବୁଧବାର ଦିନ ବଡ଼ ଦିଦିଙ୍କ ଶାଶୁଘରେ, ତାଙ୍କର ଡେଡ୍ ଶାଶୁଘରେ ଆମେ ଛାଡ଼ି ଖାଇ ପାଇଁ ଯାଇଥିଲୁ। ସେଠି ଯିଏ ମୋର ଦିଅର ହେବେ ବା ବଡ଼ ଦିଦିଙ୍କ ଭଣଜା, ତାଙ୍କର ବର୍ଥଡ଼େ ଥିଲା। ବର୍ଥଡ଼େ ଏବଂ ଛାଡ଼ି ଖାଇ ଦୁଇଟା ସେଠି ସେଲିବ୍ରେଟ୍ କରାହେଲା। ମୁଁ ଠିକ୍ରେ ଭିଡ଼ିଓ ସେଠି କିଛି କରିନି, ଆଉ ଯେତିକି ବି କରିଛି ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଏଇ ଆଜି ମୁଁ ଆପଣମାନଙ୍କୁ ଗୋଟେ ବିନା ପିଆଜ ରସୁଣରେ ଆମର ନଡ଼ିଆର ରେସିପି ସେୟାର କରିବି, ଯେଉଁଟାକି ଆମେ ପୂଜା ଦିନ ଏମିତି ପୂଜା ଦିନ ଖାଇଲେ ବହୁତ ଭଲ ଲାଗିଥାଏ। ଆଉ ସିମ୍ପଲରେ କମ୍ ସମୟରେ ମୁଁ ଆପଣମାନଙ୍କୁ ଦେଖିବି। ଆଉ ମୁଁ ଆପଣମାନଙ୍କୁ ଗାଁକୁ ଗଲେ କେମିତି କ'ଣ ଗୁରୁବାର ପୂଜା ଆମେ କଲୁ ସେଇଟା ମଧ୍ୟ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଗାଁରେ ତ ବହୁତ ଭଲ କରାଯାଏ, ଯେହେତୁ ମାଆଙ୍କୁ ଝୋଟି କରିବା ବହୁତ ସୁନ୍ଦର, ସେ ଝୋଟି ଦେଇଥାନ୍ତି। ମୁଁ ଆପଣମାନଙ୍କୁ ଦେଖିବି, ସେ ବହୁତ ସୁନ୍ଦର ରଙ୍ଗୋଲିର ଝୋଟି ଦେଇଥାନ୍ତି। ଆଉ ବହୁତ ଭଲରେ ଆମର ଗୁରୁବାର ଲକ୍ଷ୍ମୀ ପୂଜା ଗାଁରେ ଧୁମ୍ଧାମ୍ରେ କରାଯାଏ ଘରେ, ଯେହେତୁ ଆସନ୍ତୁ ଦେଖିବା ଆମର ନଡ଼ିଆର ରେସିପି। ଆଉ କେମିତି କ'ଣ ଲାଗିଲା ଏଇ ଭିଡ଼ିଓ ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏବଂ ବହୁ ମାତ୍ରାରେ ସେୟାର କରିବେ। ତ ଆସନ୍ତୁ ଦେଖିବା କେମିତି କରାହେଉଛି ନଡ଼ିଆର ରେସିପି। ଦେଖନ୍ତୁ ମୁଁ ଏଠି ଆମର ମଟର ଚଣା, ଫୁଲକୋବି, ଆଳୁକୁ କାଟି ଦେଇକି ଭଲକି ଧୋଇକି ଛାଣିକି ରଖିଛି। ଏପଟେ ଟମାଟୋ, କଞ୍ଚାମରିଚ, ଶୁଖିଲା ମରିଚ, ଧନିଆ ପତ୍ର, ଆଉ ଏଠି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଜିରା ପାଉଡ଼ର ଏବଂ ଆମର ଧନିଆ ପାଉଡ଼ର ମୁଁ ରଖିଛି। ନଡ଼ିଆର ଯେଉଁ ଆମର ମିକ୍ସ ତରକାରୀ କରିବା ପାଇଁ, ଦେଖନ୍ତୁ କଢ଼େଇରେ ଆମର ତେଲ ଗରମ ହୋଇଗଲାଣି। ଏଥିରେ ମୁଁ ଆମର ସୋରିଷ ଏବଂ କିଛି ଜିରା ଫୁଟଣ କରିଦେଉଛି। ଏବେ ଦେଖନ୍ତୁ କଞ୍ଚାମରିଚ, ଶୁଖିଲା ମରିଚକୁ ସେଥିରେ ପକାଇକି ଭଲକି ଭାଜିଦେବି। ଏବେ ଏଥିରେ ଆମେ କଟା ହୋଇଥିବା ଟମାଟୋକୁ ପକାଇବା। ଭଲକି ଆମେ ଭାଜିଦେବା। ଏଥିରେ ଆମେ ଆମର କିଛି ଲୁଣ, ଯେମିତି ଆମ ଟମାଟୋ ସିଝିଯିବ ସେଥିପାଇଁ କିଛି ଲୁଣ ଆମେ ପକାଇକି ଭଲକି ତାକୁ
ଆମେ ଭାଜି ଦେବା। ଦେଖନ୍ତୁ ଆମର ଟମାଟୋ ଏବେ ସିଝି ଆସିଲାଣି। ଦେଖନ୍ତୁ ଏବେ ମୁଁ ଆପଣଙ୍କୁ ନେକ୍ସଟ ଆମର ନଡ଼ିଆ ରାଇ ତିଆରି କରିକି ଦେଖିବି। ଏଥିପାଇଁ ଆମକୁ ନଡ଼ିଆ ଏବଂ ଦହି ନେବାକୁ ହେବ। ପ୍ରଥମେ ମୁଁ କଢ଼େଇରେ ତେଲ ଗରମ ହୋଇଯାଇଛି, ତେଲ ପକାଇ ଦେଇଥିଲି। ଏବେ ଏଥିରେ ଆମର ଯେଉଁ ପଞ୍ଚଫୁଟଣ ସେଇଟାକୁ ମୁଁ ପକାଇଦେବି ଏବଂ ଆଗରୁ ମୁଁ ଏଥିରେ କଞ୍ଚାମରିଚ ଏବଂ କାଟିକି ରଖିଥିଲି କଞ୍ଚାମରିଚ
କଞ୍ଚା ମରିଚ ଏବଂ ଶୁଖିଲା ମରିଚକୁ ଆମେ ଫୁଟଣ ସହିତ ଭଲକି ଭାଜିଦେବା। ଆମର ନଡ଼ିଆ ରାଇ ପାଇଁ ଏହାକୁ ଆମେ ଭଲକି ଭାଜିଦେବା ଫୁଟଣକୁ। ଦେଖନ୍ତୁ ବହୁତ ସୁନ୍ଦର ଭଜା ହେଉଛି। ଆମର ଫୁଟଣ ହୋଇଯାଇଛି ଓ ଆମର ଦହି ଆଉ ନଡ଼ିଆକୁ ଭଲକି ମିକ୍ସ କରିଦେଉଛି। ଯେଉଁ କଟା ହୋଇଥିବା ନଡ଼ିଆ ଏବଂ ଦହିକୁ ଭଲକି ମିକ୍ସ କରିସାରିଲା ପରେ ଏବେ ଆମର ଯେଉଁ ଫୁଟଣ ଯେଉଁ ଆମର ଯେଉଁ ପଞ୍ଚ ଫୁଟଣଟି ଫୁଟଣ ହୋଇଥିଲା ତାକୁ ମୁଁ ସେ ଦହି ଏବଂ ନଡ଼ିଆ ରାଇରେ ପକାଇ ଦେଉଛି। ଦେଖନ୍ତୁ ପକାଇ ସାରିଲା ପରେ ମୁଁ ଏହାକୁ ଭଲକି ଫେଣ୍ଟି ଦେଉଛି ଆଉ କିଛି ମୁଁ ଯେଉଁ ଫୁଟଣ ରଖିଛି ସେଇଟା ପଛରେ ମୁଁ ପକାଇବି। ଦେଖନ୍ତୁ ଏବେ ଆମେ ଏହି ଫୁଟଣକୁ ଉପରେ ପକାଇ ଦେବା ଆଉ ଏଥିରେ ଆମେ ଯେଉଁ କଟା ହୋଇଥିବା ଆମର ଧନିଆ ପତ୍ରକୁ ଦେବା। ସ୍ୱାଦ ପାଇଁ କିଛି ଲୁଣ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏବେ ଆମର ଦେଖନ୍ତୁ ତିଆରି ହୋଇଯାଇଛି ଆମର ନଡ଼ିଆ ରାଇ। ଏବେ ନେକ୍ସଟ ମୁଁ ଦେଖିବି ଦେଖନ୍ତୁ ଆମର ନଡ଼ିଆ ଭଜା। ଏଥିପାଇଁ ମୁଁ କିଛି ନଡ଼ିଆ ନେଇଯାଇଛି, ଏଥିରେ କିଛି ବେସନ ଏଡ଼୍ କରୁଛି, ଏହା ସହିତ ଆମର କଟା ହୋଇଥିବା ଧନିଆ ପତ୍ର, କଞ୍ଚାମରିଚ, ମରିଚ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ପକାଇ ଏହାକୁ ଭଲକି ମିକ୍ସ କରିଦେଉଛି। ଦେଖନ୍ତୁ ମିକ୍ସ କରିସାରିଲା ପରେ ଆମେ ତାୱାରେ ତେଲ ଦେଇ ଏହାକୁ ଆମର ଯେମିତି ଭଜା ଆମେ ପିଠୁ ଭଜା କରିଥାଉ ସେମିତି ରାଉଣ୍ଡ କରି ଆମେ ତାକୁ ଭାଜିଦେବା। ମୁଁ ଭାଜିଲା ଟାଇମ୍ରେ ମଧ୍ୟ ଭିଡ଼ିଓ କରିଥିଲି ହେଲେ ଭିଡ଼ିଓ ହେଇନି ଠିକ୍ରେ। ଦେଖନ୍ତୁ ଆମେ ଭାଜି ସାରିଲା ପରେ ଏହାକୁ ଓଲଟ ପାଲଟ କରିଦେବା। ଦେଖନ୍ତୁ ମୁଁ ଏହାକୁ ଓଲଟେଇ ଦେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଭଜା ଆମର ରେଡ଼୍ ରେଡ଼୍ ହୋଇକି ହୋଇଗଲାଣି। ଆମର ନଡ଼ିଆ ଭଜା ଆଜି ମୁଁ ଆପଣମାନଙ୍କୁ ନଡ଼ିଆର ତିନୋଟି ରେସିପି ସେୟାର କଲି। ମିକ୍ସ ନଡ଼ିଆ ତରକାରୀ, ନଡ଼ିଆ ରାଇ ଏବଂ ନଡ଼ିଆ ଭଜା। ଏବେ ଆମର ହୋଇଗଲାଣି ନଡ଼ିଆ ଭଜା, ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ଆଉ ଖାଇଲେ ମଧ୍ୟ ଏଇଟା ବହୁତ ଟେଷ୍ଟି ଲାଗିଥାଏ। କମ୍ ସମୟରେ ଆମେ ଦେଖନ୍ତୁ ଆମର ତିଆରି ହୋଇଗଲା ନଡ଼ିଆ ରାଇ, ନଡ଼ିଆ ଭଜା ଏବଂ ମିକ୍ସ ନଡ଼ିଆ ତରକାରୀ। କେମିତି ଲାଗିଲା ଏହି ଭିଡ଼ିଓ ପ୍ଲିଜ୍ କମେଣ୍ଟ।